ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚନ୍ଦ୍ରକାନ୍ତ। ଚାଲନ୍ତୁ ଯିବା ପୁଣି ଆଜି ଚୌଦ୍ୱାର। ଇଏ ଆମ ରୁମ୍ରେ ବାହାରିଲେ ଆମେ। ମୋ ସାଇକେଲ। ଚାହା ଦୋକାନକୁ ଏଇଟା କହିଲ କଟକର ସେକଟା ସିଧା ଚାଲିବା ଆନିକୁଟୁ ବ୍ରିଜ୍ ଆଡ଼େ। ये ମାଛ ମାର୍କେଟ। ମାସୁଳି ବ୍ୟବସାୟ ସଂଘ ମାଛ ମାର୍କେଟ ଏଇଟା ଜୋବ୍ରାର। ଏପଟଟା ହେଉଛି ଏ କଣ୍ଟ୍ରୋଲ, ଇଏ ୱାଟର କଣ୍ଟ୍ରୋଲ। ଏଠି ପୋଲିସ ଷ୍ଟାଫ୍ ସବୁ ଆସିକି ରହୁଛନ୍ତି। ଡ୍ୟୁଟି ସମସ୍ତେ ବୁଝିବେ ଏବେ ଅବିକା। ତା ସାମ୍ନାଟା ହେଉଛି ଥାନା। ଅଫିସର୍ସ ମାନଙ୍କର ଅଫିସ ଏଟା। ଏଟା ହେଉଛି ଆନିକୋଟ ବ୍ରିଜ। ଆନିକୋଟ ବ୍ରିଜ ସାଇଡ ବ୍ରିଜଟା ଏଟା। ଆଉ ଏଟା ଆନିକୋଟ ବ୍ରିଜ ଇଏ ଟ୍ରାଫିକ ସେକ। ଏମିତି ରସ ହୁଏ ଆନିକୋଟ ବ୍ରିଜ। ଦେଖନ୍ତୁ ଅବିକା ଆଜି ଫୁଲ ଆନିକୋଟ ବ୍ରିଜ ଦେଖେଇବି ଆପଣଙ୍କୁ। ଏତେ ସମୟ ଦେଖେଇ ହେବ କି ଫାଷ୍ଟ କରିହେବନି ନା, ସେଥିପାଇଁ ସର୍ଟ ଦେଖାଉଛି ଆପଣଙ୍କୁ। ଆଉ କଟକର ଫେମସ୍ ମୋ ବସ୍। ଯୁଆଡ଼େ ଯିବେ ପାଇବେ ମୋ ବସ୍କୁ। ଆମ କାମ ସାଇଟ୍ ଉପରେ ଆମେ ପହଞ୍ଚିଲେ।
ଏଇଠି ବର୍ତ୍ତମାନ ଗୋଟେ ବଡ଼ ଗ୍ରିଲରେ ଲାଗିବ। ଏଟା ସିଡ଼ି ଘର, ଏଟା ପୁରା ଖୋଲା ଅଛି, କିଛି କୋଉଠୁ କାମ ଫାଇନାଲ ହେଇନି। ଏଇ ଗ୍ରିଲଟା 3 ଫାଳ ଗ୍ରିଲଟା ଅଛି, ଫୋଲ୍ଡିଂ ହେଇକି ଅଛି, ଏଇଟା ଲାଗିବ। ବର୍ତ୍ତମାନ ଏଇ ଗ୍ରିଲଟି ଆମେ ବସେଇବାକୁ ଯାଉଛୁ। ଗ୍ରିଲଟି ବସା ହବ, ଏସବୁ ଡମୁଣି ସେଥିରେ ହୋଲ୍ଡିଂ ମାରିକି ବସା ହବ। ଏରା ସବୁ ଦେଇଛୁ ଲେବୁଲ ଆଉ ଆଗକୁ ନ ଯିବା ପାଇଁ। ଏଠି ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆହେଇଛି, ଏଠି ଦିଆହେଇଛି। ହେଲା ଷ୍ଟୋର ରୁମ୍, ସିମେଣ୍ଟ ଫିମେଣ୍ଟ ସବୁ ଅନ୍ୟାନ୍ୟ ଜିନିଷ ସବୁ ରହୁଛି। ବଡ଼ ଗ୍ରିଲଟା 12 ଫୁଟରେ 8 ଫୁଟ 7 ଫୁଟ 3 ଇଞ୍ଚ ଅଛି। 7 ଫୁଟ 3 ଇଞ୍ଚ ହାଇଟ୍, 12 ଫୁଟ ଓସାର ଅଛି।